ତ ଦେଖିପାରୁଥିବେ ଆଜି ମୁଁ ଗୋଟେ ନୂଆ ରେସିପି ବନେଇବି ବୋଇତାଳୁ ଡଙ୍କର ଭଜା। ତ ଦେଖିପାରୁଥିବେ ବାଇଗଣ ଆଳୁ ପକେଇବି ଆଉ ବେସର ମସଲା ଦେଇକି ଭାଜିବି କୁ। ତ ବହୁତ ବଢ଼ିଆ ରେସିପି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ ଫାଷ୍ଟ ମୁଁ କାଟି ନେବି ସବୁ ଡଙ୍କ। ତ ବୋଇତାଳୁ ଡଙ୍କର ଆଳୁ ବାଇଗଣ ପକେଇ ଭାଜିବେ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ମୁଁ ଏଠି କାଟି ନେବି ସବୁ ପରିବାକୁ। ଏଠି ଆଳୁ ବି କାଟି ନେବି। ଏଠି ମୁଁ ଡଙ୍କ ବି ଏମିତି ଚୋପା ଛଡ଼େଇକି କାଟି ନେବି, ବୋଇତାଳୁ ଡଙ୍କ। ତ ଦେଖିପାରୁଥିବେ ଏଠି ମୁଁ ସବୁ କାଟି ନେଇଛି, ବୋଇତାଳୁ ଡଙ୍କ ଆଳୁ ବାଇଗଣ। ଦେଖିପାରୁଥିବେ ପରିବା ମୁଁ ଭଲସେ ଧୋଇ ନେବି ପାଣିରେ। ଦେଖିପାରୁଥିବେ ଆଗେ ମୁଁ ପରିବାକୁ ସିଝେଇ ନେବି, ବୋଇତାଳୁ ଡଙ୍କ ଆଳୁ ବାଇଗଣକୁ। ତ ଆମ ଡଙ୍କଟା ଫାଷ୍ଟ ସିଝେଇ ନେବେ, ନହେଲେ ଟାଇମ୍ ଲାଗିଥାଏ, ବହୁତ ଟାଣ ହେଇଥାଏ ସଜ ଡଙ୍କଟା। ତ ମୁଁ ଏଠି ସିଝେଇ ନେବି। ତ ଅଧା ଚାମଚ ଲୁଣ ପକେଇ ନେବି, ଅଧା ଚାମଚ ହଳଦୀ ଗୁଣ୍ଡ। ତ ଅଳ୍ପ ପାଣି ଦେଇକି ସିଝେଇ ନେବି। କଭର ଦେଇ ସିଝେଇ ନେବି। ତ ଦେଖିପାରୁଥିବେ ଏଠି ଡଙ୍କ ଭଜା ପାଇଁ ଏଠି ମୁଁ ବେସର ବନେଇ ନେବି, ବେସର ମସଲା। ଗୋଟେ ପିଆଜ ନେଇ ଆସିଛି ଆଉ ଅଳ୍ପ କିଛି ରସୁଣ। ତାକୁ ଫାଷ୍ଟ କାଟି ନେବି ତାକୁ। ତ ରସୁଣକୁ ଛଡ଼େଇ ନେବି। ଦେଖିପାରୁଥିବେ ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର ଦେଇ ଗ୍ରାଇଣ୍ଡ କରିନେବି ମସଲାକୁ। ତ ଏଠି ଅଳ୍ପ ଜିରା ପକେଇ ନେଇଛି, ଗୋଟେ ଚାମଚ ସୋରିଷ, ଶୁଖିଲା ଲଙ୍କା 2-4ଟା ପକେଇ ନେଇଛି। ତାକୁ ଭଲସେ ଗ୍ରାଇଣ୍ଡ କରିନେବି। ତ ଦେଖିପାରୁଥିବେ ଏଇଠି ଆମର ବୋଇତାଳୁ ଡଙ୍କ ଏଠି ସିଝି ଯାଇଛି। ସେମିତି ଅଳ୍ପ ସିଝେଇବି, ନହେଲେ ବେଶୀ ସିଝେଇ ଦେଲେ ଭଲ ଲାଗିବନି। ତ ଭଜାଟା ଆମର ଭଲ ହବନି। ତ ଚାଲ ତାକୁ ବାହାର କରିନେବା। ଦେଖିପାରୁଥିବେ କଢ଼ା ଆମର ଗରମ ହେଇସାରିଛି, ମୁଁ ଏବେ ସୋରିଷ ତେଲ ଅଳ୍ପ ପକେଇ ନେବି। ତ ତେଲ ଆମର ଗରମ ହେଇସାରିଛି, ମୁଁ ସୋରିଷ ମସଲା ବାଟିଥିଲି ତାକୁ ପକେଇ ନେବି। ତ ଏଠି ମୁଁ ଅଳ୍ପ କିଛି ଲୁଣ ପକେଇ ନେଇଛି ମସଲାରେ। ତ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ତ ମସଲାଟା କଷି ନେବି ଫାଷ୍ଟ। ତ 5 ମିନିଟ୍ ଯାଏ ମସଲା କଷି ନେବି। ତ ବେଶୀ କଷିବେନି, ତ ସୋରିଷ ମସଲା ବେଶୀ କଷିଲେ ପିତା ଲାଗିବ। ତ ଦେଖିପାରୁଥିବେ ମସଲା ଆମର କଷି ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର। ତବେ ମୁଁ ଡଙ୍କକୁ ପକେଇ ନେବି।
तो भलसे मसला और डंक भी भाजी नेबी। तो देखिपे आम बोईतालु डंक भजा हो देखो केते बढ़िया है। तो आपण मैंने एमती निश्चय बनई खाइबे बोईतालु डंक भजा तो बहुत ही बढ़िया लगे। देखिपे केते बढ़िया देखिपे फाइनाली मोर बोईतालु आलू बैगन डंक भजा हो जाए। तो आपण मैंने निश्चय एमती बोईतालु डंक बनई भजा बनई खाइबे तो बहुत बढ़िया टेस्ट। तो निश्चय एमती बनई खाइबे। तो सोरिष मसला देगी। तो मोर रेसिपी केमी लगला निहाती कमेंट जनइबे। आ मो वीडियो को लाइक करेंगे, सब्सक्राइब करेंगे।